मार टंटीटा सुखी गलानी रे ए मलय तू केउठी अछि धन तो माँ आकुल होई डाकुची रे तू केउठी अछि धन ए धन मलय काहे गालु माला रे मते काकारी रे काहे गालु माला रे बिकाले डाकुदी बापा बिकाले डाकुदी बापा सुनामा गुहारी रे काहे गालु माला रे मते काकारी रे काहे गालु माला रे अरे बापा मलया केउठी अछि बापा धन तो माँ आकुल होई डाकुची रे काहे जीवी की कारबी तू दीदी सुनाई रे काहे जीवी की कारबी जुदा दे लगाई मते जुदा दे लगाई मते चला दे बाबे काहे गालु माला रे मते काकारी रे काहे आजु माला रे हे जगतर नाथ जगन्नाथ तुम्हें मो पुआ मलय को मो पाखक फेराणी दियो प्रभु मो पाखक फेराणी दियो मो पाखक फेराणी दियो दुर्गेश्वरी भाई दुर्गेश्वरी भाई कहीं एमती मन दुखरे बसिଛୁ भाई हाँ ना भाई किसी नहीं भाई काहे की मन दुख करबिनी भाई हाय दुर्गेश्वरी भाई चाहो चाहो अनेक वर्ष बीती गले हे जो स्वप्न नहीं हाय राज्य को आसीथिले সেই স্বপ্নটা আমার স্বপ্নরে রহি যাইছি हाँ भाई मने पकई देला भाई हाँ से स्वप्नटा पूरण होई जाइछि भाई सब किछि धन संपत्ति मो हाथ मुठाकू आसीछि भाई मो हाथ को मुठाकू आसीछि सब धन संपत्ति तो हाथ मुठाକୁ ଚାଲି ଆସିଛି चली आसीछि भाई ହେଲେ तो भाई कथाटा भूली जाइଛି हर दिन जो कहिथिलो भाई राज्यर अधा संपत्तिटा देबी बोली हाँ भाई कही भाई तुमको अधा संपत्ति देवी बोली ये दुर्गेश्वरी तुमको कही किंतु ए धन संपत्तिटा ए दुर्गेश्वरी मनरे लालसा रही जाइछि भाई ओ आउ मो देई पारिबिनी भाई देई पारिबनी हाँ भाई काहे के दबो काहे गोटे ना चाकरणीटा राजराणी गला पर ताकू लोफटा ग्रास करी दिए भाई
ଏପରି କଥା କାହିଁକି କହୁଛ ଭାଇ? ତୁମର ଭଉଣୀ ମଙ୍ଗଳ ପାଇଁ କରିଛ ଭାଇ। হ্যাঁ ଆଉ ଜାଣିଛ ଭାଇ, ତୁମ ଗୋଟିଏ ବଳି ଭଣଞ୍ଜା ଅଛି। ତୁମ ଭଣଞ୍ଜା ନଥିଲେ ସିନା ଏ ନୃସିଂହଗଡ଼ର ଅଧା ସମ୍ପତ୍ତି ଦେଇଥାନ୍ତି ଭାଇ। ମୁଁ ଦେଇପାରିବିନି ଭାଇ, ମୁଁ ଦେଇପାରିବିନି। ମୁଁ ଯାହା କଲି ମୋ ଭଉଣୀ ପାଇଁ କର୍ତ୍ତବ୍ୟ। ହଉ ତୁ ଯାହା କରିବୁ ସେଇଟା କ'ଣ ଭାଇ ପ୍ରତି କିଛି କର୍ତ୍ତବ୍ୟ ନୁହଁ? କର୍ତ୍ତବ୍ୟ ଅଛି ଯେ ଭାଇ, ହେଲେ ଜାଣିଛ ଭାଇ, ହଁ ତୁମ ଭଣଞ୍ଜା ଅଛି, ମୁଁ ଦେଇପାରିବିନି ଭାଇ। ଦେଇପାରିବୁ ନାହିଁ। ହଁ ହଁ, ଯଦି এই ରାଜ୍ୟର ଅଧା ଧନ ସମ୍ପତ୍ତି ଦେଇପାରିବ ନାହିଁ ତାହେଲେ ମୁଁ ବି ଭୁଲିଯିବି ଯେ ତୁମ ରକ୍ତ ସମ୍ପର୍କ। ହେଇছে ତତେ ତଣ୍ଟି ଚିପି ମାରିଦେବି। କଣ କହିଲ ଭାଇ? ଏ ଧନ ସମ୍ପତ୍ତି ପାଇଁ ତୁମେ ତୁମ ଭଉଣୀକୁ ତଣ୍ଟି ଚିପି ମାରିଦେବ? ହଁ ମାରିଦେବେ। ମାରିଦିଅ ଭାଇ, ମାରିଦିଅ। ଏ ଦୁନିଆରେ କଣ କହିବେ? ତା ଭଉଣୀ ଦୁର୍ଗେଶ୍ୱରୀକୁ ଏ ଧନ ସମ୍ପତ୍ତି ପାଇଁ ମାରି ତ ଦେଲା। କଥା ରହିଯିବ କାଲ କାଲ ଭାଇ। ରହିଯାଉ କଥା। ମୋର ଟଙ୍କା ଦରକାର। ବଞ୍ଚିବାର ଆଶା ଯଦି ଥାଏ ତାହେଲେ ଏଇ ରାଜ୍ୟର ଅଧା ସମ୍ପତ୍ତି ତ ଦେଇଦେ। ନା, କେବେ ହେଲେ ଅଧା ସମ୍ପତ୍ତି ଦେଇପାରିବିନି ଭାଇ। ମୁଁ କଥା କହୁଛି ଭାଇ, ମତେ ମାରିଦେଲେ ମାରି ଦିଅନ୍ତୁ ଭାଇ, ମୁଁ ଅଧା ସମ୍ପତ୍ତି ଦେଇପାରିବିନି। ଅଧା ସମ୍ପତ୍ତି ଦେଇପାରିବନି ତାମାନେ ହେଇ ରାଜ୍ୟଟା ତୋରି, ହେଇ ରାଜ୍ୟ ଧନ ସମ୍ପତ୍ତି ବି ତୋରି। ହଁ ହଁ, ଦେଖ ଭାଇ, ତୁମକୁ ହାତ ଯୋଡ଼ିଛି ଭାଇ, ତୁମେ ମାମୁଁ ଘରକୁ ଚାଲିଯାଅ ଭାଇ, ମାମୁଁ ଘରକୁ ଚାଲିଯାଅ। ମୁଁ ମୋ ମାମୁଁ ଘରକୁ ଚାଲିଯିବି। ଆରେ ଦୁନିଆ ସତ କୁହନ୍ତି ସେଠି ପ୍ରତ୍ୟେକ ମଣିଷ ସ୍ୱାର୍ଥପର। ଏଇ ହେଉଛି ଗୋଟାଏ ଜ୍ୱଳନ୍ତ ଉଦାହରଣ। ହଉ ହେ ରାଜ୍ୟ ନେଇ ତୁ ଆରାମରେ ରହ, ମୁଁ ଅନେକ ଦୂରକୁ ଚାଲିଯିବି। ହେଲେ ପିଲାଟେ ଦିନଠୁ ମା ବାପା ଛାଡ଼ି ଚାଲିଗଲା ପରେ ଏଇ ହାତରେ ତୋତେ କୋଳେଇ କାଠେଇ ମଣିଷ କରିଥିଲି। ଆଜି ସେଇ ରକ୍ତ ସମ୍ପର୍କ ବି ପ୍ରତାରଣା କଲା। ଛାଡ଼, ଏ ଜୀବନଟାରେ ଆଉ ତୋ ପାଖରେ ରହିକି ଲାଭ କ'ଣ? ତୁ ଠିକ କହିଛୁ, ହେଇଠି ମୁଁ ଅନେକ ଦୂରକୁ ଚାଲିଯିବି। ହେ ମା, ସେ ପିଲାଦିନ କଥା ତୋର କ'ଣ ମନେ ପଡ଼ୁନି? ସେଇ ଆମ କୁଡ଼ିଆ ଘରେ ଦାଣ୍ଡ ପିଣ୍ଡାରେ ବସି ଏ ଭାଇ ପାଖରେ ତୁ ଅଲି କରୁଥିଲୁ, ଭାଇ ମତେ ଏଇଟା ଦରକାର, ଭାଇ ମତେ ସେଇ ଖାଇବା ଦରକାର। ହେଲେ ଆଜି କ'ଣ ସେଇ କଥାଟା ତୋର ମନେ ପଡ଼ୁନି? ଆରେ ଭାଇ, ଥରୁଟା ପାଇଁ ସେଇ ପୁରୁଣା ଦିନକୁ ଫେରିଯା, ଆଉ ସେଇଠି ବସି ଏ ଭାଇକୁ ଟିକେ ଡାକ, ଡାକ ରେ ମା। ତାହେଲେ ଠିକ ଅଛି ଭାଇ। ଠିକ କହିଛୁ, ତୁ ଏ ରାଜ୍ୟରେ ରହ, ମୁଁ ଏଇଠୁ ଅନେକ ଦୂରକୁ ଚାଲିଯିବି। କାହିଁକି ଏ ରାଜ୍ୟରେ ପଡ଼ି ରହିବି? ଏଇଠି ମୁଁ ଅନେକ ଦୂରକୁ ଚାଲିଯିବି।